କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଆର୍ଥିକ ସ୍ଥିତିରେ ସୁଧାର ଲକ୍ଷ୍ୟ କରିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ବ୍ୟାପାରରେ ଅଚାନକ କ୍ଷତି ପାଇଁ ଚିନ୍ତିତ ରହିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ, କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରିବେ ଆପଣ। ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବିଦେଶରେ ଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। କୌଣସି କାର୍ଯ୍ୟରେ ପରିଶ୍ରମ କରି ଅସଫଳତା ଲକ୍ଷ୍ୟ କରିବେ। ମାନସିକ ସ୍ତରରେ କିଛି ଚିନ୍ତା ମଧ୍ୟ ବଢ଼ିବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ପରିବାର କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ। ଭାତୃ ବିବାଦ ଲକ୍ଷ୍ୟ କରିବେ। ପରିବାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। କୌଣସି ସ୍ଥଳକୁ ଯାତ୍ରା କରି ଲାଭବାନ ମଧ୍ୟ ହୋଇପାରିବେ। ଏବଂ ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଲାଭ ପାଇବେ ଏବଂ ଏ ସପ୍ତାହରେ ଅତ୍ୟଧିକ ବ୍ୟୟ ପାଇଁ ମଧ୍ୟ ଚିନ୍ତିତ ରହିବେ। ଅର୍ଥ ବ୍ୟୟ ଅତ୍ୟଧିକ କାରଣରୁ ଚିନ୍ତିତ ମଧ୍ୟ ରହିବେ। ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ପ୍ରତିକାର କରନ୍ତୁ। ଏ ସପ୍ତାହରେ ଓଂ ରାଂ ରାମାୟଣମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।